ସାଙ୍ଗମାନେ ଚାଲନ୍ତୁ ବନେଇବା ଯେ ଆମେ କଙ୍କଡ଼ା ଛେଚା। ତ ଦେଖନ୍ତୁ ମୁଁ ଗୋଟେ ନଈରୁ କଙ୍କଡ଼ା ଧରିକି ନେଇ ଆସିଛି। ତ ପ୍ରଥମେ ଚାଲନ୍ତୁ ଆମେ ତାକୁ ଭଲ ଭାବରେ ସଫା କରିକି ଧୋଇକି ରଖିଦେବା। ତ ଦେଖନ୍ତୁ ସାଙ୍ଗମାନେ ମୁଁ କଙ୍କଡ଼ାକୁ ଭଲ ଭାବରେ ଧୋଇକି ସଫା କରିଦେଇଛି, ତାର ସବୁ ଗୋଡ଼କୁ ପକେଇ ଦେଇଛି। ତ ଏବେ ଚାଲନ୍ତୁ ଆମେ ତାକୁ ପୋଡ଼ି ଦେବା। ଦେଖନ୍ତୁ ବହୁତ ନିଆଁ ଅଛି, ପୁରା ଦେଇଦେବା ନିଆଁରେ। ତ ଏବେ ତାକୁ ଘୋଡ଼େଇ ଦେବା, ନିଆଁ ଘୋଡ଼େଇ ସାରିଲା ପରେ କିଛି ସମୟ ଛାଡ଼ିଦେବା ଆମେ ତାକୁ ପୋଡ଼ିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ ଆମର କଙ୍କଡ଼ା ପୋଡ଼ିକି ରେଡ଼ି ହୋଇଗଲା। ମୁଁ ତାକୁ ଭଲ ଭାବରେ ସଫା କରିକି ଏଠି ରଖିଦେଇଛି। ଗୋଟେ ହେମଦସ୍ତା ଏବେ ନେଇ ଆସିଲି। ଏବେ ସେଥିରେ ଦେଇଦେଲି କଙ୍କଡ଼ା, ଏବେ ଦେଇଦେଲି ଅଳ୍ପ ଲୁଣ ଦେବେ। ଏବେ ଦେଇଦେଲି ଗୋଟେ କଞ୍ଚା ଲଙ୍କା। ତ ଦେଖନ୍ତୁ ତାକୁ ଏବେ ଭଲ ଭାବରେ ଆମେ ଛେଚିବା, ଯେମିତି ପୁରା ଲଙ୍କା, ଲୁଣ ଆଉ କଙ୍କଡ଼ା ମିଶିଯିବ। ବହୁତ ବଢ଼ିଆ ଭାବରେ ଛେଚିଦେବା ତାକୁ। ତ ଛେଚି ସାରିଲା ପରେ ତାକୁ ଦେଖନ୍ତୁ ମୁଁ ଗୋଟେ ପାତ୍ରକୁ ସାଙ୍ଗମାନେ କାଢ଼ିଦେଲି। ଆମର ହେଇଗଲା କଙ୍କଡ଼ା ଛେଚା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଙ୍କଡ଼ା ଛେଚା। ବିଶ୍ୱାସ କରିବେନି ସାଙ୍ଗମାନେ, ଏମିତି କରିକି ନିହାତି ଭାବରେ ପଖାଳ ସହିତ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ତ ମୁଁ ଚାଲିଲି ଖାଇବା ପାଇଁ। ରହୁଛି, ବାଏ ବାଏ।